ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ିଥିଲି, କାହିଁକି ନା ମୋର ଗୋଟେ କାମରେ ବାହାରକୁ ଯିବାର ଥିଲା। ତ ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ି, ଗାଧୁଆ ପାଧୁଆ ସାରି ନିଜେ ଟିକେ ସଜବାଜ ହେଇଗଲି। ଆଉ ସଜବାଜ ହେଇସାରିଲା ଭିତରେ ମୋ ବୋଉ ଡାକି ଦେଇଥିଲା ଟିକେ ରୋଷେଇରେ ହେଲ୍ପ କରିବା ପାଇଁ। ତ ମୁଁ ସେଠାରେ ଯାଇ ଗୋଟେ ଆଳୁ ଚୁନା କରିଦେଇଥିଲି। ବୋଉ ଆଜି ରୋଷେଇରେ କରୁଥିଲା ପୋଇ ପିଠଉ। ତ ସେଠାରେ କ'ଣ କଲି ମୁଁ ନା ପୋଇ ପତ୍ର ଆଉ ବେସନ, ପିଆଜ, ଚିକେନ ମସଲା, ଗରମ ମସଲା, ତାପରେ ଖଡ଼ଗପୁର ମସଲା, ସବୁ ପ୍ରକାର ମସଲା ପକାଇ ସାରିଲା ପରେ ମୋ ବୋଉ ତାକୁ ମିକ୍ସ କରିଦେଲା। ତ ସେଇ ସମୟ ଭିତରେ ସେ ଯେତେବେଳେ ମିକ୍ସ କରୁଥିଲା, ମୁଁ ଟିକେ ଖସିକି ତା ପାଖରୁ ପଳେଇଥିଲି ବାହାରକୁ। ତ ବାରିପଟକୁ ଗଲା ବେଳକୁ ମୋ ମା ବସିକି ଭୁଜା ଖାଉଥିଲା। ମୁଁ କହିଲି, "ମା ଲୋ, ଟିକେ ଟାଟା କରିଦେ।" ତ ମୋ ମା ଟିକେ ଟାଟା କରିଦେଲା। ତାପରେ ଆମ ଝିଅ ବସିକି ଟିକେ ସ୍କୁଲ ଯିବା ପାଇଁ ରେଡ଼ି ହେଉଥିଲା। ମୋ ବୋଉ ଏଠାରେ ପିଠଉ କରିଦେଇଥିଲା ଆଉ ମୋତେ ବି ବହୁତ ଜୋର ସେତେବେଳକୁ ଭୋକ ହେଇଯାଇଥିଲା। ସମୟ ବି ହେଇଯାଇଥିଲା ବାହାରକୁ ଯିବାକୁ। ଭାତ, ସନ୍ତୁଳା ଆଉ ପୋଇ ପିଠଉ। ପୋଇ ପିଠଉ ତ ବହୁତ ଟେଷ୍ଟ ଥିଲା। ପୋଇ ପିଠଉ କାହାର ବହୁତ ଫେବରାଇଟ୍, ତ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।